ବିଷ ଆସୁଛନ୍ତି। ପୁରୀର କୃଷ୍ଣପ୍ରସାଦରେ ବିରାଟ ସମାବେଶ କରିବେ ଗଡ଼କରୀ। ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ବ୍ରହ୍ମଗିରି ବିଧାନସଭା ପ୍ରାର୍ଥୀ ଉପାସନା ମହାପାତ୍ରଙ୍କ ପାଇଁ ମାଗିବେ ଭୋଟ। ସେହିପରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆଜି ପୁଣି କୋରାପୁଟର ତିନୋଟି ସ୍ଥାନରେ ସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବି ଆଜି ପ୍ରଚାର କରିବେ। ମାଲକାନଗିରି, ଚିତ୍ରକୋଣ୍ଡା ଏବଂ ଖଲ୍ଲିକୋଟ ଗସ୍ତ କରିବେ ହିମନ୍ତ, ଆଉ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ମାରାଥନ କାର୍ଯ୍ୟକ୍ରମ ରହିଛି ଏବଂ କେନ୍ଦ୍ରୀୟ ନେତୃତ୍ୱ ଗତ କିଛି ଦିନ ଧରି ଆମେ ଦେଖୁଛେ ହେଭି ୱେଟମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। କେନ୍ଦ୍ରୀୟ ବିଜେପି ନେତାମାନେ ମାରାଥନ ପ୍ରଚାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଦେଖିବା, ଆଜି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ଆସୁଛନ୍ତି। ପୁରୀର କୃଷ୍ଣପ୍ରସାଦରେ ବିରାଟ ସମାବେଶରେ ଯୋଗ ଦେବେ ଗଡ଼କରୀ। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ ଲାଇନ୍ ରହୁଛନ୍ତି। ଦୁଷ୍ମନ୍ତ, କ'ଣ ସୂଚନା ରହୁଛି? ଗତ କିଛି ଦିନ ଧରି ଆମେ ଯେଭଳି ଭାବରେ ଦେଖୁଛେ କେନ୍ଦ୍ରୀୟ ନେତୃବୃନ୍ଦ ଓଡ଼ିଶା ଆସୁଛନ୍ତି, ପ୍ରଚାର କରୁଛନ୍ତି, ରୋଡ୍ ଶୋ କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ନୀତିନ ଗଡ଼କରୀ ଆସୁଛନ୍ତି। ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନେତା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆଜି କୃଷ୍ଣପ୍ରସାଦରେ ଆସିବେ ଏବଂ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି ପାଖାପାଖି 12:10 ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ 12:15 ଭୁବନେଶ୍ୱର ଏୟାରପୋର୍ଟରୁ ସ୍ୱତନ୍ତ୍ର ବିମାନ ଯୋଗେ ପୁରୀ ଅଭିମୁଖେ ଯିବେ ଏବଂ ତାଳବଣିଆ ପଡ଼ିଆରେ ଓହ୍ଲେଇବା ପରେ ସେଠୁ ସିଧାସଳଖ ଶ୍ରୀମନ୍ଦିର ଯିବେ ବାଇ ରୋଡ୍ ଏବଂ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରରୁ ଆସି ବିଜେପି ଯୋଉ ପୁରୀ ବିଜେପି କାର୍ଯ୍ୟାଳୟରେ ଯୋଗ ଦେବେ ଏବଂ ସେଠୁ ସିଧାସଳଖ 3:30 କୃଷ୍ଣପ୍ରସାଦରେ ଯୋଉ ସାଧାରଣ ସଭା ହବ ସେଠି ଯୋଗ ଦେବେ ଏବଂ 4:20 ସେଠୁ ପୁଣି ପ୍ରସ୍ଥାନ କରିବେ ଯୋଉ ତାଳବଣିଆ ହେଲିପ୍ୟାଡ୍ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଆସି ଦିଲ୍ଲୀ ଗସ୍ତ କରିବେ। ଆଜିର ଯୋଉ ନୀତିନ ଗଡ଼କରୀଙ୍କର କାର୍ଯ୍ୟକ୍ରମ, ଯୋଉ ପଲିଟିକାଲ କାର୍ଯ୍ୟକ୍ରମ ବା ରାଜନୈତିକ କାର୍ଯ୍ୟକ୍ରମ ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି, କାରଣ ଆପଣ ଜାଣିଥିବେ ଯେ ଗୋଟିଏ ପରେ ଗୋଟିଏ ବଡ ନେତା ଭାରତୀୟ ଜନତା ପାର୍ଟିର ତୁଙ୍ଗ ଶୀର୍ଷସ୍ତରୀୟ ନେତାମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, ସାରା ରାଜ୍ୟରେ ଏକ ପ୍ରକାର ଭାରତୀୟ ଜନତା ପାର୍ଟି ପଲିଟିକାଲ କାର୍ପେଟ ବିଛେଇ ଦେଇଛି, ଅର୍ଥାତ୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଆଡେ। ଆପଣ ଜାଣିଥିବେ ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ରୋଡ୍ ଶୋ କରିବେ, ତାର ଅବ୍ୟବହିତ ଦିନେ ପୂର୍ବରୁ ନୀତିନ ଗଡ଼କରୀ ଆସି ପୁରୀରେ କିଭଳି ଭାବରେ କେନ୍ଦ୍ର ସରକାର ବିକାଶ କରିଛନ୍ତି, କେନ୍ଦ୍ର ସରକାର ଗତ 10 ବିଷୟରେ କ'ଣ କରିଛନ୍ତି ଏବଂ ଆଗାମୀ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦିଆଯାଏ ଏବଂ ପୁରୀ ସାଂସଦକୁ ବିଜୟ କରାଯାଏ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହୁଏ, କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବିକାଶକୁ ତ୍ୱରାନ୍ୱିତ କରିବ ତାର ହିସାବ ଦେବେ, ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଆମ ପାଖରେ ଖବର ରହିଛି। ଏବଂ ନୀତିନ ଗଡ଼କରୀଙ୍କର ଏହି କାର୍ଯ୍ୟକ୍ରମ ବେଶ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ ରଖୁଛି ପୁରୀ ରାଜନୀତି ପାଇଁ, କାରଣ ପୁରୀ ସଂସଦୀୟ କ୍ଷେତ୍ରରେ ପୂର୍ବଥର ଭାରତୀୟ ଜନତା ପାର୍ଟି ବିଧାନସଭାରେ ଭଲ ପ୍ରଦର୍ଶନ କରିଥିଲା ଏବଂ ଲୋକସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ବିଧାନସଭାରେ ଆପଣ ଜାଣିଥିବେ 2 ସିଟ୍ ନେଇଥିଲା, ପୁରୀ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ପୁରୀ ବିଧାନସଭା ଆସନ, ତା ସହିତ ବ୍ରହ୍ମଗିରି ବିଧାନସଭା ଆସନରେ ବାଜିମାର କରିଥିଲା, ଅନ୍ୟ ସବୁଥିରେ ଭଲ ପ୍ରଦର୍ଶନ କରିଥିଲା, ଭୋଟ ପ୍ରତିଶତ ମଧ୍ୟ ବଢ଼ିଥିଲା ଏବଂ ସାଂସଦ ଭାବରେ ସମ୍ବିତ ପାତ୍ର, ସାଂସଦ ପ୍ରାର୍ଥୀ ଭାବରେ ସମ୍ବିତ ପାତ୍ର ଭାରତୀୟ ଜନତା ପାର୍ଟିରୁ ଭଲ ପ୍ରଦର୍ଶନ କରିଥିଲେ, କମ୍ ମାର୍ଜିନ ବ୍ୟବଧାନରେ ହାରିଥିଲେ। ତେଣୁ ଟାର୍ଗେଟ ପଏଣ୍ଟ ରହିଛି, ଦେଶର ଯେଉଁ କିଛି ସଂସଦୀୟ କ୍ଷେତ୍ରକୁ ଭାରତୀୟ ଜନତା ପାର୍ଟି ନିଜ ଖାତାକୁ ନେବା ପାଇଁ ଚାହୁଁଛି ଆପଣ କହିଲେ। ଏବଂ 12:10 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ପୁରୀ ଅଭିମୁଖେ ଯାତ୍ରା କରିବେ ନୀତିନ ଗଡ଼କରୀ। ଦୁଷ୍ମନ୍ତ, ଆହୁରି ଯଦି ଆମେ ଦେଖିବା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ କୋରାପୁଟର ତିନୋଟି ସ୍ଥାନରେ ଆଜି ସଭା କରିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ପ୍ରଚାର କରିବେ, ଏନେଇ କ'ଣ ସୂଚନା ରହୁଛି? ଦେଖନ୍ତୁ, ବିଷ୍ଣୁଦେବ ସାଏ ଲଗାତାର ଭାବରେ ଗତକାଲି ଯେଭଳି ଭାବରେ ଆପଣ ଜାଣିଥିବେ ନବରଙ୍ଗପୁରର ବିଭିନ୍ନ ସଭାରେ ରାଜ୍ୟ ସରକାରଙ୍କର ବିକାଶ ଏବଂ ଡବଲ ଇଞ୍ଜିନ ସରକାର ହେଲେ କିଭଳି ଭାବରେ ସୁବିଧା ସୁଯୋଗ ମିଳେ, ଲୋକମାନଙ୍କୁ ତାର ଚିତ୍ର ଦେଖେଇଥିଲେ ଯେ କେନ୍ଦ୍ରରେ ମୋଦି ସରକାର ଏବଂ ଛତିଶଗଡ଼ରେ ବିଜେପି ସରକାର ଦ୍ୱାରା କିଭଳି ଲାଭାନ୍ୱିତ ହେଇଛନ୍ତି ଛତିଶଗଡ଼ବାସୀ। ତେଣୁ ଓଡ଼ିଶାରେ ଯୋଉ ଭୋଟର ମାନେ ରହିଛନ୍ତି ତାଙ୍କୁ ଭୋଟ ଭିକ୍ଷା କରିଥିଲେ ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ଏଇ ବିକାଶ ହବ, ବିକାଶର ଚିତ୍ର ଦେଖେଇଥିଲେ। ସେହିପରି ହେମନ୍ତ ବିଶ୍ୱ ଶର୍ମା ଭାରତୀୟ ଜନତା ପାର୍ଟିର ଆସାମ ମୁଖ୍ୟମନ୍ତ୍ରୀ ଏବଂ ତୁଙ୍ଗ ନେତା, ଯାହାଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଅଜସ୍ୱୀ ଭାଷଣ ମାଧ୍ୟମରେ ଲୋକଙ୍କୁ ମୋଟିଭେଟ୍ କରିପାରନ୍ତି, ତାଙ୍କର ମଧ୍ୟ ଆଜି ସାଧାରଣ ସଭା ରହିଛି। ଆପଣ ଜାଣିଥିବେ ଯେ ଆସ୍କା ବିଧାନସଭା ଯୋଉ ଲୋକସଭା କ୍ଷେତ୍ର ଏବଂ ତା ସହିତ ଆମେ ଯଦି କହିବା ନବରଙ୍ଗପୁର, ଏଇ 2 ଲୋକସଭା ଆସନରେ ସେ ଯୋଉ ରହିଛି ତାଙ୍କର ପ୍ରଚାର କରିବେ ଏବଂ ପ୍ରାଥମିକ ଭାବରେ ଯଦି ଆମେ କହିବା 11:00
এমপিভি যোউ খেলপড়িয়া রয়েছে কালিমেলা ব্লক অধীনরে থিবা সেখানে সাধারণ সভায় যোগ দেবে এবং দ্বিতীয় সভাটি 12:30 মিনিট সময়ে বিলকুল হাতে আর কম সময় রয়েছে 13 তারিখে প্রথম পর্যায়ে নির্বাচন এবং তা পূর্বরু সবু দল বর্তমান সময়ে প্রচার ময়দানকে ওলাউছন্তি গ্রাউন্ডরে অ্যাক্টিভ রয়েছন্তি এবং বিজেপির কেন্দ্রীয় নেতা মানে মধ্য প্রচার ময়দানকে ওলাউছন্তি বিভিন্ন রাজ্যের মুখ্যমন্ত্রী মানে মধ্য প্রচার ময়দানকে আজি ওলাউছন্তি ধন্যবাদ দুষ্মন্ত সমস্ত সূচনা পায়।